ଦ୍ରୁତ ଗତିରେ ବଢ଼ୁଛି ବେଳାଭୂମି ଅବକ୍ଷୟ। ଗଞ୍ଜାମ ଋଷିକୁଲ୍ୟା ମୁହାଣରୁ ଅଣ୍ଡା ଦେବାକୁ ଆସି ନ ପାରନ୍ତି ବିରଳ ଅଲିଭ୍ ରିଡ୍ଲେ। ଗଞ୍ଜାମର ପ୍ରସିଦ୍ଧ ଋଷିକୁଲ୍ୟା ମୁହାଣ, ଏଠାରୁ ପ୍ରୟାଗୀ ବେଳାଭୂମି ପର୍ଯ୍ୟନ୍ତ ସମୁଦ୍ର ଲହଡ଼ିରେ ସମ୍ପୂର୍ଣ୍ଣ କୂଳ ଲଙ୍ଘି ସାରିଲାଣି ପୁରା ବେଳାଭୂମି। ସ୍ଥିତି ଏମିତି ହୋଇଛି, ଅଧିକ ଯଦି ଅବକ୍ଷୟ ହୁଏ ତାହେଲେ ଜନବସତି ଆଡ଼କୁ ମାଡ଼ି ଆସିପାରେ ସମୁଦ୍ର ପାଣି। ଦିନ ଥିଲା ଏଠାକୁ ଗଣ ଅଣ୍ଡାଦାନ ନିମନ୍ତେ ଲକ୍ଷ ଲକ୍ଷ ବିରଳ ଅଲିଭ୍ ରିଡ୍ଲେ କଇଁଚଙ୍କ ଆଗମନ ହେଉଥିଲା। ହେଲେ ବିଗତ କିଛି ବର୍ଷ ହେଲା ଋଷିକୁଲ୍ୟା ମୁହାଣକୁ ଆଉ ସେତେ ମାତ୍ରାରେ ଅଲିଭ୍ ରିଡ୍ଲେ କଇଁଚଙ୍କ ଆଗମନ ହେଉନି। ଆର୍ଯ୍ୟପଲ୍ଲୀ ନିକଟରେ ଥିବା ଗୋପାଳପୁର ବନ୍ଦର ପକ୍ଷରୁ ସମୁଦ୍ରକୂଳରେ ବଡ଼ ବଡ଼ ପଥରବାଡ଼ କରାଯାଇଛି, ଯାହାଦ୍ୱାରା ଅବକ୍ଷୟ ହେଉଛି। ଏହାସହ ଋଷିକୁଲ୍ୟା ନଦୀରୁ ବହୁଳ ମାତ୍ରାରେ ବାଲି ଚାଳନ ହେଉଛି, ଯାହାଫଳରେ ନଦୀ ବାଲି ଆଉ ସମୁଦ୍ରରେ ମିଶୁନି ଆଉ ନୂଆ ବେଳାଭୂମି ତିଆରି ହୋଇପାରୁନାହିଁ। ଖାଲି ଏତିକି ନୁହେଁ, ଏହିସବୁ କାରଣ ଯୋଗୁଁ ଋଷିକୁଲ୍ୟା ମୁହାଣ ମଧ୍ୟ ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି ଯାଉଛି। ବର୍ତ୍ତମାନ ସୁଦ୍ଧା 4-5 କିଲୋମିଟର ପର୍ଯ୍ୟନ୍ତ ଘୁଞ୍ଚି ସାରିଲାଣି। ଯେଉଁ ଗୋପାଳପୁର ବନ୍ଦର ହେଇଛି, ସେ ବନ୍ଦର ସମୁଦ୍ର ଭିତରେ କ'ଣ କି 4-5 ଜାଗାରେ ପଥର ବନ୍ଧ ଯେଉଁ ପଡ଼ିଛି, ତାର ଇମ୍ପାକ୍ଟଟା ଋଷିକୁଲ୍ୟା ବେଳାଭୂମି ଉପରେ ପଡ଼ୁଛି, ଯାହାଫଳରେ କି ବିଚ୍ ଇରୋଜନ୍ ଏତେ ମାତ୍ରାରେ ହେଉଛି। ଯେଉଁ ମନସୁନରେ ବିଚ୍ ଇରୋଜନ୍ ହେଉଥିଲା, ଏବେ ବର୍ତ୍ତମାନ ବର୍ଷ ସାରା ବିଚ୍ ଇରୋଜନ୍ ହେଉଛି, ଆଉ ଡିପୋଜିଟ୍ ହୋଇପାରୁନି। ତା ସହିତ ଆଉ ଗୋଟେ ସମସ୍ୟା ମଧ୍ୟ ଅଛି, ଯେଉଁଟାକି ଋଷିକୁଲ୍ୟା ନଦୀର ବାଲି ଆଗରୁ ଏତେ ମାତ୍ରାରେ କେବେ ବାହାରକୁ ଯାଉନଥିଲା, ଏବେ ଏତେ ମାତ୍ରାରେ ବାହାରକୁ ଯେଉଁ ଚାଳନ ହେଉଛି, ଯାହାଫଳରେ କି ନଦୀର ବାଲି ସମୁଦ୍ରକୁ ନଯିବା ଫଳରେ ମଧ୍ୟ ବେଳାଭୂମି, ନୂଆ ବେଳାଭୂମି ତିଆରି ହୋଇପାରୁନି, ଯାହାଫଳରେ କି କଇଁଚମାନଙ୍କ ପାଇଁ ଯେଉଁ ଗଣ ଅଣ୍ଡାଦାନ ପାଇଁ ଯେଉଁ ସ୍ଥାନ ଅଭାବ ମାତ୍ରାରେ ଲାଗିଛି, ଯାହାଫଳରେ କି 4 ଲକ୍ଷ କଇଁଚ ଅଣ୍ଡା ଦେବା ପାଇଁ ବର୍ତ୍ତମାନ ଋଷିକୁଲ୍ୟା ଉପକୂଳରେ ଜାଗା ନାହିଁ। ଆଜି ବେଳାଭୂମି ଅପେକ୍ଷା ଖୋଳ ଖାଇକି ଯାଉଛି ଆମର ତିନିକୁଣ୍ଡ ଗ୍ରାମବାସୀଙ୍କୁ ବହୁତ ଦୁଃଖର ବିଷୟ ଏଇଟା। ଆଜି ସେ ଆର୍ଯ୍ୟପଲ୍ଲୀ ଗାଁ ଠାରୁ ଯେଉଁ ପତ୍ର ବନ୍ଧାଇ ଦେଇଛନ୍ତି ତାଙ୍କେ ପୋର୍ଟ ବିଷୟରେ, ଆମ କୂଳ ଖାଇକି ଯାଉଛି, ଆମମାନଙ୍କର ବିକଳ୍ପ ବହୁତ ଅସୁବିଧାରେ ସଂକୁଳିତ ହୋଇକି ଯାଉଛି, ଦିନେ ଗାଁ ଯାକ ମଧ୍ୟ ବାସିବାର ସଂକୁଳପ ହେଉଛି। ଖାଲି ଅଲିଭ୍ ରିଡ୍ଲେ ନୁହେଁ, ବେଳାଭୂମି ଅବକ୍ଷୟ ଦ୍ୱାରା ମତ୍ସ୍ୟଜୀବୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡଙ୍ଗା ଜାଲ ରଖିବା ପାଇଁ ଆବଶ୍ୟକୀୟ ଜାଗା ମଧ୍ୟ ନାହିଁ। ତେବେ ପୂର୍ବରୁ ଋତୁ ପରିବର୍ତ୍ତନ ହିସାବରେ ବେଳାଭୂମି ଅବକ୍ଷୟ ହେଉଥିବା ବେଳେ ଏବେ ପ୍ରତ୍ୟେକ ବର୍ଷ ମୁହୂର୍ତ୍ତରେ ଦ୍ରୁତ ଗତିରେ ବଢ଼ି ଚାଲିଛି ବେଳାଭୂମି ଅବକ୍ଷୟ। ଆମର ଗୋଖୁରୁଦା ଠୁ ପଡ଼ମ୍ପେଡ଼ା ବଟେଶ୍ୱର ଟେମ୍ପଲ୍ ପର୍ଯ୍ୟନ୍ତ ବିଚ୍ ଗୁଡ଼ାକ ଖାଇଖାଇ ପଳେଇଛି ବର୍ତ୍ତମାନ ସୁଦ୍ଧା। ଆଉ ଆମର ବିଚ୍ ଯେଉଁ ଜାଗାରେ ତିନି ଗାଁରେ ପର୍ଯ୍ୟନ୍ତ କେଉଁଠି ପ୍ଲେସ୍ କଇଁଚ ଅଣ୍ଡା ଦେବା ପାଇଁ ଜାଗା ସଫିସିଏଣ୍ଟ ନାହିଁ କିଛି। ଦେ ନିଡ଼ ଏ ସଲିଟାରୀ ଏନ୍ଭାରମେଣ୍ଟ ଫର୍ ନେଷ୍ଟିଂ, ତେଣୁ ସେ ସଲିଟାରୀ ଏନ୍ଭାରମେଣ୍ଟରେ ଯଦି କିଛି ଡିଷ୍ଟର୍ବାନ୍ସ ଆସିଲା, ଇଭିନ୍ ସେଡିମେଣ୍ଟ ଗ୍ରେନ୍ ସାଇଜ୍ ଇଜ୍ ଅଲ୍ସୋ ଇମ୍ପୋର୍ଟାଣ୍ଟ, କାରଣ ସେମାନେ ଯେଉଁ ଖୋଳନ୍ତି ଦେ ନିଡ୍ ଭେରି ଫାଇନ୍ ସ୍ୟାଣ୍ଡ, ଫାଇନ୍ ସ୍ୟାଣ୍ଡ ମାନେ ଗୋଟେ ଡିପୋଜିସନାଲ ଏନ୍ଭାରମେଣ୍ଟରେ ଫାଇନ୍ ସ୍ୟାଣ୍ଡ ଥାଏ, ତେଣୁ ଡିପୋଜିସନାଲ ଏନ୍ଭାରମେଣ୍ଟ ମାନେ ସେଠି ଇରୋଜନ୍ ହେଇନଥିବ, ଏବଂ ସେଇ ଏନ୍ଭାରମେଣ୍ଟରେ ପସିବିଲିଟି ଅଫ୍ ମାସ୍ ନେଷ୍ଟିଂ ଇଜ୍ ବେଟର। କିନ୍ତୁ ଯଦି କୋର୍ସ ସ୍ୟାଣ୍ଡ ରହିଲା, ସ୍ୟାଣ୍ଡର ସାଇଜ୍ ବଡ଼ ରହିଲା, ସେମାନେ ଖୋଳିବା ପାଇଁ ବି କଷ୍ଟ ହୁଏ ତାଙ୍କ ଗୋଡ଼ରେ, ତେଣୁ ନର୍ମାଲି ଇରୋଜନ୍ ଜାଗାରେ କୋର୍ସ ସ୍ୟାଣ୍ଡ ରହୁଛି, ଏବଂ ସେଇଟା ଫେଭରେବୁଲ୍ କଣ୍ଡିସନ୍ ନୁହଁ ଫର୍ ନେଷ୍ଟିଂ। ଆଉ ଯଦି ସେଇଟା ହେଉଛି ତାହେଲେ ନେଷ୍ଟିଂ ଆଫେକ୍ଟେଡ୍ ହେଉଛି, ମାସ୍ ନେଷ୍ଟିଂ ପ୍ରାୟ ହେଉନି। ତେବେ ବେଳାଭୂମି ଅବକ୍ଷୟ ଉପରେ କିଛି ପଦକ୍ଷେପ ନ ନିଆଯାଏ ତାହେଲେ ଗଞ୍ଜାମ ଋଷିକୁଲ୍ୟା ମୁହାଣକୁ ଅଲିଭ୍ ରିଡ୍ଲେ ଆଗମନ ହେବ ନାହିଁ। ବ୍ରହ୍ମପୁର ବିଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।